ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା ଆମ ଅଞ୍ଚଳ କେବଳ ନୁହଁ, ଆମ ଯାଜପୁର ଜିଲ୍ଲା ସ୍ତରୀୟ ତା ଉପରକୁ ଦୁର୍ଦ୍ଧ ଗର୍ବ ଆଉ ଗୌରବ ଚରିତ୍ର ଥିଲେ। ଆଉ ସେ ତାଙ୍କ ଅତି ଟ୍ୟାଲେଣ୍ଟ ହାଇ ଟ୍ୟାଲେଣ୍ଟ ଥିଲେ ମୁଁ ଫ୍ରମ୍ ଦ ଭେରି ବିଗିନିଂ। ଆଉ ସେ ଗଭର୍ଣ୍ଣମେଣ୍ଟ ତରଫରୁ କୋଭିଡ଼ ସମୟରେ କୋଭିଡ଼ ଟେକିଂ ବାହାରିବ ଜୁଲୋଜିରୁ ସେ ବ୍ୟବସ୍ଥା ବଟନିରୁ ସେ ବ୍ୟବସ୍ଥା କରିଥିଲେ। ଆଉ ସେ ବେଶୀ କୋଅପରେଟିଭ ଗାଁ ଗାଁ ସେ ସମସ୍ତଙ୍କ କଥା ପଚାରି ବୁଝନ୍ତି। ଉପସ୍ତରରେ ଥିଲେ ମଧ୍ୟ ତାଙ୍କ ଗାଁର ଗାଁ ପ୍ରତି ତାଙ୍କର ଅବଦାନ ଥିଲା। ତାଙ୍କର ଅବର୍ତ୍ତମାନରେ ଆମକୁ ଗଭୀର ଦୁଃଖିତ ମର୍ମାହତ, ଗାଁରେ ସକଳ ପରିବେଶ ସୃଷ୍ଟି ହୋଇଛି, ଏ ଅଞ୍ଚଳ ମଧ୍ୟ ତାଙ୍କ ପାଇଁ ମର୍ମାହତ, ଆମ ମାନେ ସମସ୍ତେ ଦୁଃଖିତ। ତାଙ୍କ ବର୍ତ୍ତମାନରେ ଆମେ ଚିନ୍ତା କରୁଛୁ ହଠାତ୍ ଏମିତି କେମିତି ହେଲା, ଯାହା ତ ଦୌଦୁରୁ ଅଛି ତାଙ୍କ ପାଖରେ ସବୁ ଆଣିଛେ। ତାପରେ ଆମର ଆବଳାବୃଦ୍ଧ ବନିତା ସମସ୍ତେ ଦୁଃଖିତ ମର୍ମାହତ।